नमस्कार। ଯଦି ଆପଣଙ୍କ ଖାଲି ପ୍ଲଟ୍ ଅଛି କିମ୍ବା ଖାଲି ବିଲ୍ଡିଂ ଅଛି, ଖାଲି ଜମି ଅଛି ଆଉ ଆପଣ ଚାହୁଁଛନ୍ତି କି ଆପଣଙ୍କ ଜମିରେ ଟାୱାର ଇନଷ୍ଟଲେସନ ହଉ କିମ୍ବା କୌଣସି ଟାୱାର ହଉ ମୋବାଇଲ ଟାୱାର ହଉ ଇନଷ୍ଟଲେସନ କରିବା ପାଇଁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। କାହିଁକି ନା ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ସମ୍ପୂର୍ଣ୍ଣ ସୁଯୋଗ ଯୋଉଥିରେ ଆପଣ ନିଜ ଘରେ ବା ନିଜ ବିଲ୍ଡିଂରେ ବା ନିଜ ଜାଗାରେ ଖାଲି ଜାଗାରେ ଆପଣଙ୍କ ମୋବାଇଲ ଟାୱାର ଇନଷ୍ଟଲ କରିପାରିବେ। ତ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ କାହିଁକି ନା ଆପଣ ଯଦି ଗୋଟେ ଭୁଲ କରିଦେବେ ପୁଣି ବୁଝିପାରିବେନି, ପୁଣି କେମିତି ପ୍ରୋସେସ ହବ ପୁଣି ଭୁଲିଯିବେ। ତା ପୂର୍ବରୁ ଆପଣଙ୍କୁ ଗୋଟେ ଅନୁରୋଧ, ଯଦି ଆପଣ ନୂଆ କରି ଆସିଛନ୍ତି ଆମ ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ କରିଦେବେ, ତା ସହିତ ବେଲ୍ ଆଇକନଟାକୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ହେଲେ। ତ ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ଆପଣ କ'ଣ କରିବେ, ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ଜିଓ, ମାନେ ଜିଓ ଆପ୍ସଟାକୁ ଅପଡ଼େଟ୍ ମାନେ ଇନଷ୍ଟଲ୍ କରିବେ ବା ଅପଡ଼େଟ୍ କରିବେ, ଯେଉଁଟା ଆପଣଙ୍କୁ ଇଚ୍ଛା ସେଟା କରିବେ। ତାପରେ ସେଟାକୁ ଓପେନ୍ କରିବେ। ଓପେନ୍ କଲା ପରେ ଏଟାକୁ ଆପଣ କ୍ୟାନସଲ୍ କରିବେ। ତାପରେ ଏଭଳିଆ ଇଣ୍ଟରଫେସଟା ଆପଣଙ୍କୁ ଖୋଲିକି ଆସିବ। ତାପରେ ଆପଣ କ'ଣ କରିବେ, ସାଇଡ଼୍ରେ ଯେଉଁ ତିନିଟା ବାର୍ ଅଛି ସେଇ ବାର୍କୁ କ୍ଲିକ୍ କରିବେ। ବାର୍ କ୍ଲିକ୍ କଲା ପରେ ତଳକୁ ଯିବେ। ତାପରେ ଦେଖନ୍ତୁ ଏଠି ଦିଆଯାଉଛି ପାର୍ଟନର ୱିଥ୍ ଜିଓ, ଆପଣ ଏଠି କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଆସିଗଲା ପାର୍ଟନର ୱିଥ୍ ଜିଓ ଟୁ ମେକ୍ ଦ ନେଟୱାର୍କ ଷ୍ଟ୍ରଙ୍ଗର। ତାପରେ ଆପଣ କ'ଣ କରିବେ, ଆଇ ହ୍ୟାଭ୍ ଲ୍ୟାଣ୍ଡ ଅର୍ ପ୍ଲଟ୍ ଆପଣ ଏଇଟା କରିବେ। ନଚେତ୍ ଆପଣଙ୍କୁ ଯଦି ବିଲ୍ଡିଂ ଅଛି ବିଲ୍ଡିଂରେ ଆପଣ କ୍ଲିକ୍ କରିବେ। ଯେହେତୁ ଆମର ଜମି ଅଛି ଆମେ କ'ଣ କରିବା, ଉପରେ କ୍ଲିକ୍ କରିବା। ତାପରେ ଏଗ୍ରି କରିବେ, ତାପରେ ପ୍ରୋସିଡ଼୍ ମାରିବେ। ତ ଏଠି ଆପଣଙ୍କୁ ଲୋକେସନ୍ ନେବ, ଆପଣ ଯେଉଁଠି ଘର ଅଛି ସେ ଅଟୋମେଟିକ୍ ଲୋକେସନ୍ ନେଇ ନେବ। ନହେଲେ ଆପଣ ଏଠି ଆପଣଙ୍କ ପିନ୍ ନମ୍ବରଟା ମଧ୍ୟ ଦେଇପାରିବେ। ପିନ୍ ନମ୍ବର ୟୁଜ୍ କରିବେ, ନହେଲେ ଆପଣଙ୍କୁ ଯେଉଁଟା ଇଚ୍ଛା ସେଇଟା କରିପାରିବେ। ତାପରେ କନଫର୍ମ କରିଦେବେ। ତାପରେ ଏଠି ଆପଣ ନେକ୍ସଟ ମାରିଦେବେ। ତାପରେ ଏଠି ଦେଖନ୍ତୁ ଆପଣଙ୍କ ମୋବାଇଲ୍ ନମ୍ବର ଆସିଗଲା। ତାପରେ ପ୍ରପର୍ଟି ଓନର୍ ଆପଣ ଅଛନ୍ତି କି ଆପଣଙ୍କ ଅଦର୍ସ ଅଛନ୍ତି, ତାପରେ ଯାହାର ଅଛି ତାଙ୍କର ଏଠି ନାଁଟା ଦେବେ, ମାନେ ଯେଉଁଟା ଆପଣଙ୍କ ପଟାରେ ଥିବ ଜମି ପଟାରେ ତାଙ୍କ ନାଁଟା ଦେବେ। ତାପରେ ଏଠି ଆପଣଙ୍କ ଆଡ୍ରେସଟା ଆପଣଙ୍କୁ ଦେବା ପାଇଁ ପଡ଼ିବ, ସେମ୍ ଏଜ୍ ଏ ପ୍ରପର୍ଟି ଆଡ୍ରେସ୍। ଆପଣଙ୍କ ଯାହା ଆଡ୍ରେସ୍ ଥିବ ସେଇଗୁଡ଼ା ଆପଣ ଦେବେ। ଦେଲା ପରେ କ'ଣ କରିବେ, ଏଠି ନେକ୍ସଟ ଅଛି ନେକ୍ସଟ ମାରିଦେବେ। ତାପରେ ଆପଣଙ୍କ ଏରିଆ ଲ୍ୟାଣ୍ଡ ଡିଟେଲ୍ ମାରିବ, କେତେ ଏକର ଜାଗା ଅଛି, ଆପଣଙ୍କ ଏରିଆ କେତେ ଅଛି ସେଇଟା ଆପଣ ଦେଇଦେବେ। 9 ଏକର ଅଛି। ତ ସିଲେକ୍ଟ ୟୁନିଟ୍ ଆପଣ କ'ଣ କରିବେ, ଯେଉଁଟା ଅଛି ଏକର ଅଛି ତ ଏକର ଦେବେ, ସ୍କୋୟାର ମିଟର ଅଛି ତ ସ୍କୋୟାର ମିଟର ଦେବେ। ତ ସିଲେକ୍ଟ ୟୁଜେସ୍ ଆପଣ ରେସିଡେଣ୍ଟ, କମର୍ସିଆଲ, ଏଗ୍ରିକଲଚର କେଉଁଟା ଅଛି। ଆପଣ ଯଦି କମର୍ସିଆଲ ପାଇଁ ଅଛି କମର୍ସିଆଲ କରିବେ, ରେସିଡେଣ୍ଟାଲ ଅଛି ରେସିଡେଣ୍ଟାଲ କରିବେ, ଏଗ୍ରିକଲଚର ଅଛି ଏଗ୍ରିକଲଚର, ନହେଲେ ରେସିଡେଣ୍ଟ ଇଣ୍ଡଷ୍ଟ୍ରିଆଲ କରିବେ ଇଣ୍ଡଷ୍ଟ୍ରିଆଲ। ତ ଯେହେତୁ ଆମର ଏଗ୍ରିକଲଚର ଅଛି ଆମେ ଏଗ୍ରିକଲଚର ମାରିବା। ହାଉ ଟୁ ରିଚ୍ ଦ ଆଇଲ୍ୟାଣ୍ଡ ଆପଣଙ୍କ କ'ଣ କରିବେ, ମାନେ ସେ ଜାଗାକୁ କେମିତି ପହଞ୍ଚିବା ରାସ୍ତା କ'ଣ ଅଛି। ଥ୍ରୋ ଦ ଗଭର୍ଣ୍ଣମେଣ୍ଟ ରୋଡ଼, ଥ୍ରୋ ଦ ଅନଦର ପ୍ରାଇଭେଟ୍ ପ୍ରପର୍ଟି। ଆମେ କ'ଣ କରିବା, ଥ୍ରୋ ଦ ଗଭର୍ଣ୍ଣମେଣ୍ଟ ରୋଡ଼ ଅଛି ମାରିଦେବା। ତାପରେ ଏଠି ଆମେ କନଫର୍ମ କରିଦେବା। ଦେଖନ୍ତୁ ଏଠି ଆପଣଙ୍କ ସକ୍ସେସଫୁଲି ସବମିଟ୍ ହେଇଗଲା ବୋଲି ଆପଣଙ୍କ ଆପ୍ଲିକେସନଟା ଆସିଗଲା। ପ୍ରପର୍ଟି ଡିଟେଲ୍ ସବମିଟେଡ୍ ସକ୍ସେସଫୁଲି। ଆପ୍ଲିକେସନ୍ ନମ୍ବର ଏଇଟା ରହିଲା, ମୋବାଇଲ୍ ନମ୍ବର ରହିଲା, ସବମିଟ୍ କେତେ ହେଇଥିଲା, ତାପରେ ଆପଣଙ୍କ ଲୋକେସନ୍ ରହିଲା। ତାପରେ ଆପଣ ଡେସ୍କ୍ରିପସନ୍ ଦେଇଦେଇଛି ସବମିଶନ୍ ପ୍ରପର୍ଟି ଡିଟେଲ୍ ଡଜ୍ ନଟ୍ ଗ୍ୟାରେଣ୍ଟି ଫର୍ ଇନଷ୍ଟଲେସନ୍ ଟାୱାର, ମାନେ ଆପଣଙ୍କ ସବମିଟ୍ କରିଦେଲେ ମାନେ ଆପଣଙ୍କୁ ଇନଷ୍ଟଲ୍ ହେବ ବୋଲି ଟାୱାର କିଛି ସେମିତି ଗ୍ୟାରେଣ୍ଟି ନାହିଁ ବୋଲି ଲେଖିଦେଇଛି। ତାର ବିଆର୍ ଫରୱାର୍ଡ କଲ୍ ଆସିଂ ଫର୍ ଇନଷ୍ଟଲେସନ୍ ଚାର୍ଜେସ୍। ଆଉ ଗୋଟେ ହେଲା, ଆପଣଙ୍କୁ ଯଦି କେହି କଲ୍ କଲା ଟଙ୍କା କେହି ମାଗି ଫୋନ୍ କରି ଆପଣଙ୍କୁ, ତାହେଲେ ଆପଣ ଟଙ୍କା ଦେବେ ନାହିଁ। ଏ ବିଷୟରେ ଆପଣଙ୍କୁ ଲେଖିଦେଇଛି, ମାନେ କମ୍ପାନୀ ଏଠି ଆପଣଙ୍କୁ ଟୋଟାଲି ଚାର୍ଜ କରେ ନାହିଁ। ତାପରେ ପେମେଣ୍ଟ କେମିତି ଦେବେ, ପେମେଣ୍ଟ ହେଉଛି ଜାଗା ହିସାବରେ ଆପଣଙ୍କୁ ପେମେଣ୍ଟଟା ଦିଆଯାଏ। ଯେଉଁ ଜାଗାରେ ଗୋଟେ ଜାଗାରେ ଅଛି 3500ରୁ ଉପରେ ଦିଆଯାଏ, ଆଉ ଗୋଟେ ଜାଗା ଅଛି 15,000 ବି ଦିଆଯାଏ। ତ ସେଇଟା ଆପଣଙ୍କ ଜାଗା ହିସାବରେ ଆପଣଙ୍କୁ ଟଙ୍କାଟା ମିଳିବ। ତ ଆଶା କରୁଥିବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ତା ସହିତ ସେୟାର ମଧ୍ୟ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଧନ୍ୟବାଦ।